ହାଏ ଫ୍ରେଣ୍ଡସ୍, ଏଇନା ଆସନ୍ତୁ ତୁମ ଦେଖିବା ଭାଇ। ଆଉ ଏକ ବହୁତ ପୁଅ, ସୁନ୍ଦର ଭିଡ଼ିଓ। ଗ୍ୟାସ ବାଲା ଭିଡ଼ିଓଟି ଭଲ ଆସିଛି। ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ହଁ ସେୟାର, ବାପା, ସବସ୍କ୍ରାଇବ୍ ତ ପଇସା କରିବାକୁ ଦେବାକୁ ପଡିବ। ଧନ୍ୟବାଦ। ନିଅ। ଆରେ ଭାଇ, କଲେଜରେ ଫିସ୍ ନେବେ। ଆରେ ହଁ, ମୁଁ ଭୁଲି ଯାଇଥିଲି, ନେ ନେ। ପୁଅ, ମୁଁ ମାର୍କେଟ ଯାଉଛି। ହଁ ମା। ମୋର କିଛି ଜିନିଷ ଆଣିବାର ଅଛି, ମତେ 1000 ଟଙ୍କା ଦେଇଥା। ସେଇଠି ପର୍ସ ଅଛି, ନେଇଯାଅ। ଆରେ, ଘରର ସବୁ ଟିକେ ତମେ ନେଇଛ ନା କଣ? କଣ ଚାହୁଁଛ ତମେ? ଆରେ, ମୁଁ କହୁଛି କି ବାପାଙ୍କ ପେନସନ ମିଳୁଛି, ସମସ୍ତଙ୍କ ଖର୍ଚ୍ଚ ସମସ୍ତେ ସମ୍ଭାଳନ୍ତୁ। କଣ ଜାଣିଛ ତମେ ମୋ ବାପା ମାଙ୍କ ବିଷୟରେ? କଣ କହିବାକୁ ଚାହୁଁଛ? ଆରେ, ଆମେ ଏତେ ପଇସା କୋଉଠୁ ଆଣିବା? ପୁଅ ପଢିବା ପାଇଁ ବଡ କଲେଜରୁ ଲେଟର ଆସିଛି। ତମେ ଜମା ଚିନ୍ତା କରନି, ଆମ ସେଇ ଜମିଟା ମୁଁ ବିକି ଦେଇଛି ଆଉ ସେଇ ପଇସାରେ ଆମ ପୁଅର ସେଇ କଲେଜରେ ଆଡମିସନ କରିବା। ଏତେ ପଇସା ଦେଇ ତମେ ଲାପଟପ ଆଣିଲ? ଆମର ଆଉ ଭଲ ପାଠ ପଢୁ, ଆମ ନାଁ ରଖୁ। ଆମେ ଖାଇତେ ନ ପାଇଲେ କଣ ହେଲା? ମୁଁ ଏଇଆ କହିବାକୁ ଚାହୁଁଛି କି ଯଦି ବାପା ମା ମତେ 25 ବର୍ଷ ପାଳିଲେ, ବଡ ମଣିଷ କଲେ, ପାଠ ସାଠ ପଢେଇଲେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଯଦି ଲାଗିଛି, ତାଙ୍କର କିଛି ପ୍ରୋବ୍ଲେମ ହେଲାନି, ଚ୍ୟାନେଲକୁ ମୁଁ ତାଙ୍କୁ ସବସ୍କ୍ରାଇବ୍ କରିବେ। ପାଳିବାରେ, ତାଙ୍କ ଖର୍ଚ୍ଚ ଉଠେଇବାରେ କଣ ପ୍ରୋବ୍ଲେମ ରହିଲା?